ମିତ୍ର ସନ୍ତୋଷ କୁମାର କରଙ୍କୁ ସେ ତାଙ୍କର ଶେଷ ବକ୍ତବ୍ୟ ଦେଇ ସଭା ସାଙ୍ଗ କରିବେ। କବିତାରାଣୀ ତରଫରୁ ଆୟୋଜିତ ଏଇ ଯୋଉ ଇ କବିତା ପାଠୋତ୍ସବରେ ବହୁତ ସୁନ୍ଦର ସୁନ୍ଦର କବିତା ଶୁଣିବାକୁ ମିଳିଲା। ଏଇଠି ମୁଁ କିଛି କହିବାକୁ ଯାଉଛି ଯେ ଆମ ଜୀବନର ସାର୍ଥକତା ହଉଛି କବିତାରେ, କାରଣ କବିତା ଅନେକ ଗୁଡ଼ିଏ ଅକୁହା କଥାକୁ ପ୍ରକାଶ କରିବାରେ ସାହାଯ୍ୟ କରେ। ଏଠି ଅନେକ ଭାଇ ଅନେକ ଭଉଣୀ ସୁନ୍ଦର ସୁନ୍ଦର ଗୀତ ସବୁ ପରିବେଷଣ କଲେ। ତ ପ୍ରଥମରେ ଗୋଟେ ଗୀତ ଶୁଣିଲି ବାଦଲ ନନ୍ଦଙ୍କର ମିଠା ଗୀତ ଉପରେ। ତ ତାଙ୍କର ଗୀତଟି ଯେତିକି ମିଠା ଥିଲା ତାଠୁ ବହୁତ ମିଠା ଥିଲା ତାଙ୍କର ଯୋଉ ଗୀତ ଭିତରେ ଲୁଚି ରହିଥିବା ଭାବ ଗୁଡ଼ିକ, ବାସ୍ତବରେ ତା ସମସ୍ତଙ୍କ ମନକୁ ଛୁଇଁଥିବ। ପରବର୍ତ୍ତୀ କବି ଥିଲେ ମୋହନ ଭଟ୍ଟ, ଯାହାଙ୍କର ଶୀର୍ଷକ ଥିଲା ଠାକୁର ତୁମେ ସବୁଠି। ତ ଏମିତି ବେଳେ ବେଳେ ଗୋଟେ ଏଇ ଯୋଉ କବିତାର ଶୀର୍ଷକ ଶୁଣିଲେ ନିଜକୁ ଗୋଟିଏ ଚମକିଲା ଭଳି ଲାଗୁଛି, କାରଣ ଆମେ ସାଧାରଣତଃ ଯେତେବେଳେ ଭଗବାନ କଥା ଚିନ୍ତା କରୁ ଆମେ ତାଙ୍କୁ ମନ୍ଦିର, ମସଜିଦ, ଗିର୍ଜା କିମ୍ବା ଆମର ଯୋଉ ଛୋଟିଆ ପୂଜା କୋଠରୀ ଘରେ ତାଙ୍କୁ ଖୋଜୁ, କିନ୍ତୁ ବାସ୍ତବରେ ସେଇଆ ନୁହଁ। ଠାକୁରଙ୍କ ଉପସ୍ଥିତି ସବୁ ଜାଗାରେ ଅଛି, ସବୁବେଳେ ଅଛି। ଆମେ ଯେତେବେଳେ ଭଲ କରୁଛେ ସେତେବେଳେ ବି ସେ ଅଛନ୍ତି, ଯେତେବେଳେ ଖରାପ କରୁଛୁ ସେ ସମୟରେ ମଧ୍ୟ ଅଛନ୍ତି। ତେଣୁ ତାକୁ ଦୃଷ୍ଟି ଦେଇ ଆମେ ସମସ୍ତେ ସବୁବେଳେ ସତ୍କର୍ମ କରିବା ଉଚିତ। ଆଉ ଜଣେ କବି ଭାଇ ଥିଲେ ଯିଏକି ସ୍ୱାଧୀନତା ଉପରେ ତାଙ୍କର ବକ୍ତବ୍ୟ ରଖୁଥିଲେ। ବର୍ତ୍ତମାନ ଆମେ କିଭଳି ସ୍ୱାଧୀନତା ନାଁରେ ସ୍ୱେଚ୍ଛାଚାରୀ ହେଇଯାଇଛୁ, ତାଙ୍କର ଯୋଉ କବିତାରେ ସେଇ ଜିନିଷ ଗୁଡିକ ଫୁଟି ଉଠୁଥିଲା, ଯାହାକି ଜଣେ ସୁନାଗରିକ ହେବା ପାଇଁ ନିଶ୍ଚିତ ରୂପେ ପଥ ପ୍ରଦର୍ଶକ ହେବ ବୋଲି ମୁଁ ଭାବୁଛି। ଆମର ଜଣେ କବୟିତ୍ରୀ ଥିଲେ ଗଙ୍ଗୋତ୍ରୀ ଭଉଣୀ, ଯିଏକି ତାଙ୍କ କବିତାରେ ନାରୀର ଯୋଉ ରୂପକୁ ସେ ବର୍ଣ୍ଣନା କରୁଥିଲେ ଏବଂ ସେ ନାରୀ କିଭଳି ଭାବରେ ସମାଜକୁ ସଂସ୍କାର ଦେଇପାରେ, ନାରୀ କିଭଳି ଭାବରେ ସମାଜକୁ ଗୋଟେ ଠିକ ବାଟକୁ ନେଇପାରେ ତା ବିଷୟରେ କହୁଥିଲେ। ମୁଁ ସେଇଠି ଆଉ ଗୋଟିଏ ପଦ ଏଇଠି ଯୋଡ଼ିବାକୁ ଚାହିଁବି ଯେ ନାରୀ କେବଳ ଆମେ ତାକୁ ସବୁବେଳେ ଦୁହିତା, ଦୁଇ କୂଳକୁ ହିତା ଏଇଭଳି କିଛି ଭାବରେ ଆମେ ତାକୁ ଦେଖିଥାଉ, କିନ୍ତୁ ବର୍ତ୍ତମାନ ସମୟରେ ନାରୀ କେବଳ ଦୁଇ କୂଳ ପାଇଁ ନୁହେଁ, ବର୍ତ୍ତମାନ ସେ ନାରୀ ସମାଜ ପାଇଁ ମଧ୍ୟ ଗୋଟିଏ ହିତାକାଂକ୍ଷୀ ବା ଗୋଟିଏ ଭଲ ବାଟ ଦେଖାଇବାର ଗୋଟିଏ ମାଧ୍ୟମ ହେଇଯାଇଛି। ତ ଏଇଠି ମୁଁ କହିବି, ନାରୀ ବିନା କଳ୍ପନାନୀତ ଏ ସୃଷ୍ଟି, ନାରୀ ହିଁ ସମୂହ ଜଗତର ସମଷ୍ଟି, ନାରୀ ଏହି ସୃଷ୍ଟିର ସମ୍ଭାର, ନାରୀ ପୁଣି ଶୋଭାର ଭଣ୍ଡାର, ନାରୀ ନୁହେଁ ଭୋଗର ଆସର, ନାରୀ ବିନା ପୁରୁଷ ଅସାର, ନାରୀ ଗଢ଼େ ସାରା ସଂସାର, ନାରୀ ବିନା ଘର ନୁହେଁ ଘର, ନାରୀ ଅଟେ ପୁରୁଷର ମାନ, ଆଉ ନାରୀ ରକ୍ଷା ପାଇ ଆମେ ସମସ୍ତେ କରିବା ଧ୍ୟାନ। ପରବର୍ତ୍ତୀ ଆମର ଯୋଉ ଭଉଣୀ ଥିଲେ ମଞ୍ଜୁଲତା ସିଂ, ତାଙ୍କର କବିତା ଥିଲା ନୀରବ ଝଡ଼। ତ ଝଡ଼ କିଭଳି ନୀରବ ହେଲେ ମଧ୍ୟ, ମାନେ ଆମେ ସାଧାରଣତଃ ଆମ ମନରେ ଗୋଟେ କଥା ଆସେ ଯେ ଝଡ଼ ସବୁବେଳେ ଭୟଙ୍କର ହେବା ଉଚିତ, କିନ୍ତୁ ଏଭଳି ବି ଝଡ଼ ଥାଏ ଯାହାକି ନୀରବ ହୋଇ ମଧ୍ୟ ବହୁତ କିଛି କରିପାରେ। ଧନ୍ୟବାଦ ଭଉଣୀ, ଆପଣଙ୍କର କବିତା ସମସ୍ତଙ୍କୁ ବହୁତ ମନକୁ ଛୁଇଁଥିବ। ଦୁର୍ଲଭ ରାଉତ କବି ବିକାଶକୁ ଖୋଜି ଖୋଜି ପହଞ୍ଚି ଗଲେ ଗୋଟେ ଅପହଞ୍ଚ ଜାଗାରେ, ଏବଂ ସେଇଠି ଦେଖିଲେ ବିକାଶର କିଛି ଜିନିଷ ବା ବିକାଶର କିଛି ସମାହାର ତାଙ୍କ ନିକଟକୁ ଦେଖାଯାଉ ନାହିଁ, ଏବଂ ତାଙ୍କର କବିତାରେ ସେଇଟାକୁ ସେ ପ୍ରକାଶ କଲେ, ଯାହାର ଶୀର୍ଷକ ଥିଲା ଅପହଞ୍ଚ ଇଲାକା। ବର୍ତ୍ତମାନ ବି ଆମ ଓଡ଼ିଶାରେ, ଆମ ଭାରତରେ, ଆମ ପୃଥିବୀରେ ଏଭଳି ଅନେକ ଗୁଡ଼ିଏ ଜାଗା ଅଛି ଯେଉଁ ଜାଗାରେ କି ବିକାଶ ପହଞ୍ଚି ପାରୁନାହିଁ। ଅର୍ଥାତ୍ ବିକାଶ ସତେ ଯେମିତି ଲାଗୁଛି କି ସେଠାରେ ଥିବା ଲୋକମାନଙ୍କ ପ୍ରତି, ସେଠାରେ ଥିବା ପରିବେଶ ପ୍ରତି ବିକାଶ ଯେମିତି, ବିକାଶକୁ ସେ ଗୋଟେ ଏଇଠି ଗୋଟେ ମଣିଷ ଭଳି ବା ଗୋଟେ ଚରିତ୍ର ଭଳି ସେ ନେଇଛନ୍ତି, ଏବଂ ଯେମିତିକି ବିକାଶ ସେଇ ଜାଗାରେ ପହଞ୍ଚିବା ପାଇଁ ଅସମର୍ଥ, ସେଇଭଳି ସେ ବିକାଶକୁ ଗୋଟେ ଚିଠି ମାଧ୍ୟମରେ ବା ଗୋଟେ ପତ୍ର ମାଧ୍ୟମରେ, ଗୋଟେ କାଗଜ ମାଧ୍ୟମରେ ବିକାଶକୁ ଆହ୍ୱାନ କରିଛନ୍ତି। ନିଶ୍ଚିତ ରୂପେ ତାଙ୍କର କବିତା ମାଧ୍ୟମରେ ସେଇ ଯୋଉ ଅପହଞ୍ଚ ଇଲାକାରେ ବିକାଶ ପହଞ୍ଚିବ। କଳାହାଣ୍ଡିଆ କବି ଥିଲେ କିଶୋର ମାଝୀ। ଦୁଃଖ ଭିତରେ ସୁଖ ଖୋଜୁ ଖୋଜୁ ଦୁଃଖ କଣ ସୁଖ କଣ ସେ ଜିନିଷକୁ ଗୋଟେ ଫେଣ୍ଟା ଫେଣ୍ଟି କରି ଯେତେବେଳେ ସୁଖ ଆସିଲା ତାକୁ ଗ୍ରହଣ କରିନେଲେ, ଯେତେବେଳେ ଦୁଃଖ ଆସିଲା ତାକୁ ବି ଗ୍ରହଣ କରିନେଲେ, ଏବଂ ଜଣେ ସ୍ପଷ୍ଟବାଦୀ, ଜଣେ ସଭ୍ୟ ମଣିଷ, ଜଣେ ସମାଜ ସଂଗଠକ ହେବେ ସେଇ ବିଷୟରେ ସେ ତାଙ୍କର କବିତାରେ ବର୍ଣ୍ଣନା କଲେ। ବର୍ତ୍ତମାନ ଚାରିଆଡେ କରୋନାର ହାହାକାର, ତ ଭଉଣୀ ଝରଣା ପ୍ରଧାନୀ ତାଙ୍କର କବିତା ମାଧ୍ୟମରେ କରୋନାକୁ ଡରନା, ଅର୍ଥାତ୍ କରୋନାକୁ ନ ଡରି ଆମେ କିଭଳି ଭାବରେ ମନକୁ ଊଣା କରିବା ନାହିଁ ଏବଂ କରୋନାକୁ ସହିତ ବଞ୍ଚିବା, ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିବା ଏବଂ ବୈଜ୍ଞାନିକ ପ୍ରଣାଳୀରେ ଆମେ ଯଦି ସବୁ ଜିନିଷକୁ ଗ୍ରହଣ କରିନେବା, ତାହେଲେ ନିଶ୍ଚିତ ରୂପେ ଆମେ କରୋନାକୁ ହରେଇ ପାରିବା। ତାଙ୍କର ବାପା ଅରୁଣ ପ୍ରଧାନୀ ଜଣେ ପୁରାତନ କବି। ମୁଁ ପିଲାବେଳୁ ତାଙ୍କ ସହିତ ବିଭିନ୍ନ କବିତା ଆସରରେ ଭାଗ ବି ନେଇଛି। ତ ଏଠି ମୁଁ ଗୋଟେ ମୋର ଛୋଟିଆ ପରିଚୟ ବି ଦେଇ ଦଉଛି। ମୁଁ ଯଦିଓ ଜଣେ ବିଜ୍ଞାନ ଶିକ୍ଷକ, ତ ମୋର ପିଲାବେଳୁ ଆକ୍ଚୁଆଲି ପ୍ରକୃତରେ ପିଲାବେଳୁ ମୋର ସାହିତ୍ୟ ପ୍ରତି ରୁଚି ଥିଲା। ମୋର ହାରାହାରି 20ରୁ 25ଟି ପ୍ରବନ୍ଧ, କବିତା ବିଭିନ୍ନ ପ୍ରକାର ଯୋଉ ଆମର ରାଜ୍ୟସ୍ତରୀୟ ମେଗାଜିନ୍ ମାନଙ୍କରେ ପ୍ରକାଶିତ ବି ହେଇଛି। ପରବର୍ତ୍ତୀ ସମୟରେ ଯେତେବେଳେ ବିଜ୍ଞାନ ଶିକ୍ଷାର ଭାର ଦିଆଗଲା, ତ ଏଇଠି ମୁଁ ସେ ବିଜ୍ଞାନର ଯୋଉ ଲିଟରେଚର ବା ବିଜ୍ଞାନ ସାହିତ୍ୟକୁ ଗୁରୁତ୍ୱ ଦେଇ ତା ଉପରେ ମୁଁ ବର୍ତ୍ତମାନ ଲେଖାଲେଖି କରୁଛି। ତ ଅରୁଣ ପ୍ରଧାନୀଙ୍କର ଯୋଉ କବିତା ଥିଲା ନାହିଁ ଆଗ ପରି, ବାସ୍ତବରେ ଅରୁଣ ଭାଇ ଆଉ ଆଗ ପରି ଏଇ ଯୋଉ ପରିବେଶ ପ୍ରକୃତି ନାହିଁ। କେତେବେଳେ ହାତୀ ଘର ଭିତରକୁ ପଶି ଆସୁଛି, ତ କେତେବେଳେ ବାଘ ଯାଇ ରାସ୍ତା ଉପରେ ଆକ୍ରମଣ କରୁଛି। ଭବାନୀପାଟଣା ଭଳି ସଦର ମହକୁମା ଠାରେ ଭାଲୁ ଆସି ମଣିଷକୁ ଟାଣି ନଉଛି। ବାସ୍ତବରେ ବିଜ୍ଞାନ ବିଜ୍ଞାନ ବିଜ୍ଞାନକୁ ନେଇ ମଣିଷ ନିଜର ସ୍ୱାର୍ଥ ପାଇଁ ଯୋଉ କାରନାମା କରିଚାଲିଛି, ଯୋଉ କାର୍ଯ୍ୟକ୍ରମ କରିଚାଲିଛି ଅହଙ୍କାରୀ ମଣିଷ, ନିଶ୍ଚିତ ରୂପେ ସେ ଯଦି ଏଭଳି କରିଚାଲେ ନିଶ୍ଚୟ ତାର ସମାପ୍ତି ଘଟିବ ବା ଅବସାନ ଘଟିଯିବ ମଣିଷର ଯୋଉ ସଭ୍ୟତା ସଂସ୍କୃତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ସେ ବିଷୟରେ ବିଶେଷ ଦୃଷ୍ଟି ଦେବା ଉଚିତ। ଛୋଟ ମୋର ଗାଁଟି କବିତା ମନେ ପଡିଗଲା ଯେତେବେଳେ ବର୍ଷାରାଣୀ ନନ୍ଦ ତାଙ୍କର କବିତା ଏଠି ଉପସ୍ଥାପନା କଲେ, ମନେ ପଡ ମୋ ଗାଁଟି। ସେ ଭୁଲି ନାହାନ୍ତି ତାଙ୍କ ଗାଁରେ ଥିବା ପଦ୍ମ ପୋଖରୀକୁ, ସେ ଭୁଲି ନାହାନ୍ତି ତାଙ୍କ ଯୋଉ ନିଧିବୁଢା ଯିଏକି ଚାହା ତିଆରି କରି ସମସ୍ତଙ୍କୁ ଆପ୍ୟାୟିତ କରେ, ସେ ଭୁଲି ନାହାନ୍ତି ତାଙ୍କର ଗାଁର ପ୍ରତିଟି ଯୋଉ ଗୋଟିଏ ଗୋଟିଏ ସମ୍ପର୍କ। ମୁଁ ଏଥିପାଇଁ ସମ୍ପର୍କ କହିବି କାରଣ ଆମ ଗାଁରେ ଯେତେ ପରିବେଶରେ ଯାହା ସବୁ ରହିଛି ତାହା ସବୁ ଆମ ପାଇଁ ଗୋଟେ ଗୋଟେ ସମ୍ପର୍କର ମାଧ୍ୟମ ଅଟେ। ଭଉଣୀ, ଜାରି ରହୁ ଆପଣଙ୍କର ଏଇଭଳି କବିତାରେ, ଯୋଉ କବିତା ମାଧ୍ୟମରେ କାହାକୁ ଭଲ ପାଇବା, ପରିବେଶକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ସବୁ ନିଶ୍ଚିତ ରୂପେ ତା ଲୋକଙ୍କ ମନରେ ଆଶା ସଞ୍ଚାର ସୃଷ୍ଟି କରିବ ଏବଂ ଲୋକଙ୍କୁ ଠିକ ବାଟକୁ ନେବ। କବି ବାପୁନ ସାମଲ ତାଙ୍କର କବିତା ମାଧ୍ୟମରେ ପ୍ରିୟତମାକୁ ଯେଭଳି ମନେ ପକେଇଲେ, ପ୍ରିୟତମାକୁ ଯେଭଳି ଭାବରେ ସଚେତନ କରେଇଲେ ଯେ ପ୍ରେମ କେବଳ ନୁହେଁ, ଯେ ଭଲ ପାଇବାରେ କେବଳ ପ୍ରେମ ସୀମିତ ନ ରହୁ, ମନ ଭିତରେ ଭଲ ପାଇବାଟା ସୃଷ୍ଟି ହଉ। ଉପର ଉପର ଭଲ ପାଇବା ନୁହେଁ, ଭିତର ଭଲ ପାଇବା ହିଁ ବାସ୍ତବରେ ପ୍ରେମ ଅଟେ। ତେଣୁ ପ୍ରିୟତମାକୁ ସେ ତାଙ୍କ କବିତା ମାଧ୍ୟମରେ ବହୁତ ସୁନ୍ଦର ଭାବରେ ମନେ ପକେଇଲେ। କବି ଶାରଦା ପ୍ରସନ୍ନ ନାୟକ ମୋର ବି ଛାତ୍ର, ସେ ତାଙ୍କର କବିତାର ଶୀର୍ଷକ ଥିଲା ଅସ୍ପଷ୍ଟ ସିନ୍ଦୁର। ସିନ୍ଦୁର ବିଭିନ୍ନ ରଙ୍ଗର ହେଇପାରେ, ଆଜିକାଲି ମାର୍କେଟରେ ବିଭିନ୍ନ ପ୍ରକାର ସିନ୍ଦୁର ରଙ୍ଗ ମିଳୁଛି, କିନ୍ତୁ ଆମେ ସାଧାରଣତଃ ନାଲିକୁ ସିନ୍ଦୁର କହୁ। ତ ସିନ୍ଦୁର କେବଳ ଏକ ତିନୋଟି ଅକ୍ଷର ନୁହେଁ ବା ଗୋଟିଏ ରଙ୍ଗ ନୁହେଁ, ସେଇଟା ଗୋଟେ ସମ୍ପର୍କ। କାରଣ ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛୁ ସେଇଠି ବି ସିନ୍ଦୁର ଲଗାଉଛୁ, ଯେତେବେଳେ ନାରୀ ପୁରୁଷର ସମ୍ପର୍କ କଥା ଆସୁଛି ସେଇଠି ବି ସିନ୍ଦୁର ଆସୁଛି। ନିଶ୍ଚିତ ରୂପେ ମୁଁ କହିବି ସିନ୍ଦୁର ରଙ୍ଗ ନୁହେଁ, ସିନ୍ଦୁର ଏକ ସମ୍ପର୍କର ଗୋଟେ ଛବି। ତେଣୁ ସମସ୍ତେ ତାକୁ ସମ୍ମାନ ଦେବା, ଯେହେତୁ ଆମେ ସମସ୍ତେ ଭାରତୀୟ ନାରୀ, ଭାରତୀୟ ପୁରୁଷ, ଓଡିଆ ଓଡିଆ ଘରର ଆମେ ସମସ୍ତେ ସଂସ୍କାରିତ ଜଣେ ଜଣେ ବ୍ୟକ୍ତି, ତ ନିଶ୍ଚିତ ରୂପେ ସବୁ ଜିନିଷକୁ ସମ୍ମାନ ଦେଇ ସଂସାରକୁ ଆଗେଇ ନେବା। କବି ଉଦୟ ଭାନୁ ସାମଲଙ୍କର କବିତା, କବିତାର ଶୀର୍ଷକଟି ଥିଲା ବୋଧେ ସମୁଦ୍ର। ତ ସେ ସମୁଦ୍ରକୁ କିଭଳି ଭାବରେ ସମୁଦ୍ର ବିଭିନ୍ନ ପ୍ରକାର, ଏଇ ଏତେ ବିରାଟ ସମୁଦ୍ର ଯାହାକୁ ଦେଖିଲେ ଆଖି ପାଏ ନାହିଁ, ସେ ସମୁଦ୍ରକୁ ନେଇ ଆମେ ଆମେ ଆମର ଯୋଉ ଆଗାମୀ ଜୀବନ ଯେଭଳି ଲମ୍ବା ଜୀବନକୁ ଆମେ ଲଢିବାର ଚେଷ୍ଟା କରିପାରିବା ଏବଂ ନିଶ୍ଚିତ ରୂପେ ସେ ସମୁଦ୍ରକୁ ଦେଖି କିଛି ଶିଖିବା ଏବଂ ଆମେ ଆମର ପରବର୍ତ୍ତୀ ଜୀବନରେ ଆମେ ଜଣେ ଭଲ ମଣିଷ ହେବା, ଜଣେ ସମାଜ ସଂସ୍କାରୀ ମଣିଷ ହେବା, ସେ ବିଷୟରେ ଆମେ ସଚେତନ ହେବା। ଶେଷ କବିତାଟି ଥିଲା ମୁଁ ଜୀବନ, ବାଦଲ ନନ୍ଦ। ସାହିତ୍ୟ ବିନା ନିଶ୍ଚିତ ରୂପେ ଯୋଉଟା ମୁଁ ବାରମ୍ବାର କହୁଥିଲି ଜୀବନ ସମ୍ଭବ ନୁହେଁ। ଭାଷା ଆମକୁ, ମଣିଷ ହେଲା ଏଭଳି ଏକ ଏକମାତ୍ର ପ୍ରାଣୀ ପୃଥିବୀ ପୃଷ୍ଠରେ ଯିଏକି ଭାଷା, ତାର ଭାଷା, ଅବଶ୍ୟ ମୁଁ ପଶୁ ପକ୍ଷୀଙ୍କ କଥା ଜାଣିନି ସେମାନେ ତାଙ୍କର ଭାଷାରେ କଥା ହୁଅନ୍ତି ନା ନାହିଁ ସେଇଟା ଆମେ ବି ଜାଣିନେ, ନିଶ୍ଚିତ ରୂପେ ସେମାନେ କଥା ହୁଅନ୍ତି, କିନ୍ତୁ ଆମ ଭିତରେ ଯୋଉ ପୃଥିବୀର ଯୋଉ ଶ୍ରେଷ୍ଠ ଜୀବ ରହିଲା ମଣିଷ, ସେ ମଣିଷ ତାର ଯୋଉ ଭାଷା, ଯୋଉ ଦେଶର ବା ଯେଉଁ ସଭ୍ୟତାର ଭାଷା ଯେତେ ଉତ୍କୃଷ୍ଟ ସେ ମଣିଷ ସେତେ ସମୃଦ୍ଧ। ତ ପରିଶେଷରେ ମୁଁ ଏଇ ଯୋଉ କବିତା ରାଣୀ ଆଜିର ଯୋଉ ସମ୍ଭାର ଦେଲା, କି ସମ୍ଭାର ବୋଲି ମୁଁ କହିବି, ତାକୁ ସେ ଆଗାମୀ ଦିନରେ ଜାରି ରଖୁ। ଓଡ଼ିଶାର କୋଣ ଅନୁକୋଣରେ ଥିବା କବି ଲେଖକ ମାନଙ୍କୁ ଯୋଡି ରଖୁ ଏବଂ ସମାଜ ସଂସ୍କାର ଦିଗରେ କାର୍ଯ୍ୟ କରୁ। ଅଶେଷ ଅଶେଷ ଶୁଭକାମନା ଦେବି କବିତା ରାଣୀ ଇ କବିତା ଦଳକୁ। ଧନ୍ୟବାଦ। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଆମର ଗହଣରେ ଉପସ୍ଥିତ ରହି ଆମମାନଙ୍କୁ ଆଗକୁ ବଢିବା ପାଇଁ ରାସ୍ତା ଦେଖିଲେ। ଆମେ ବହୁତ ବହୁତ କୃତଜ୍ଞ ଆପଣଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ।